ନିଟ୍ ୟୁଜି ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହେଇଛି। ଏହା କେବଳ ଗୋଟିଏ ଏକ୍ଜାମର ସ୍କାମ ନୁହେଁ, ବରଂ ଦେଶର ଏଜୁକେସନ ସିଷ୍ଟମ, ଦେଶର ଭବିଷ୍ୟତ ଉପରେ ପ୍ରଶ୍ନବାଚୀ। ଲାଷ୍ଟ ଇୟର ମଧ୍ୟ ନିଟ୍ ୟୁଜି 2024ରେ ମଧ୍ୟ ପରୀକ୍ଷା ପତ୍ର ଲିକ୍ ହେଇଥିଲା। ଗ୍ରେସ୍ ମାର୍କର ବିବାଦ ଆସିଥିଲା, କରପସନର ଅଭିଯୋଗ ଆସିଥିଲା, କଥା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମଧ୍ୟ କଥା ପହଞ୍ଚିଲା। ତଥାପି ଆମ ଏଜୁକେସନ ସିଷ୍ଟମର କିଛି ଚେଞ୍ଜ ହେଲା ନାହିଁ। 24 ଲକ୍ଷରୁ ଅଧିକ ଷ୍ଟୁଡେଣ୍ଟ ନିଜର ହେଲ୍ଥ, ନିଜ ଖୁସି, ବିଭିନ୍ନ ଉତ୍ସବ ମହୋତ୍ସବ ସବୁ ଛାଡି ଦିନ ରାତି ଏକ କରି ପାଠ ପଢୁଛନ୍ତି। ତାଙ୍କ ବାପା ମା ମାନେ ମଧ୍ୟ କୋଚିଂ, ହଷ୍ଟେଲ ଫି, ତାଙ୍କର ରହିବା ଖର୍ଚ୍ଚ, ବୁକ୍ସ ଫିଜ୍ ଉପରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ବହୁତ ବାପା ମା ମାନେ ମଧ୍ୟ ଲୋନ କରି ପିଲାଙ୍କୁ ପାଠ ପଢଉଛନ୍ତି। ଏଇ ଏତେ ସତ୍ତ୍ୱେ ଏହାପରେ ଯଦି କୋଶ୍ଚିନ୍ ପେପର ଲିକ୍ ହବ ଏବଂ ପରୀକ୍ଷା ପତ୍ର ବାତିଲ ହବ, ତାପରେ କେବଳ ଗଭର୍ଣ୍ଣାନ୍ସ ଉପରେ ଗୋଟେ ପ୍ରଶ୍ନବାଚୀ ଆସିବନି, ଗଭର୍ଣ୍ଣାନ୍ସ ଫେଲିଓର ଉପରେ କେବଳ କଥା ଉଠିବନି, ବରଂ ପିଲାମାନଙ୍କର ନିଜର ଅନେଷ୍ଟି, ନିଜର ସାଧୁତା, ନିଜ ପରିଶ୍ରମ ଉପରେ ମଧ୍ୟ ତାଙ୍କର ବିଶ୍ୱାସ ତୁଟିଯିବ। ପିଲାମାନଙ୍କର ଓ ବାପା ମାଙ୍କର ମେଣ୍ଟାଲ, ଇମୋସନାଲ, ଫିଜିକାଲ ଏବଂ ଫାଇନାନ୍ସିଆଲ ବୋଝ ବଢୁଛି। ଏଠି ମୁଁ ଗୋଟେ କଥା କହିବାକୁ ଚାହେଁ। ଯଦି ଇଞ୍ଜିନିୟରିଂ ପରୀକ୍ଷା ଜେଇଇ କମ୍ପ୍ୟୁଟର ବେସ୍ଡ ହେଇପାରୁଛି, ତାହେଲେ କାହିଁକି ଆମ ନିଟ୍ କମ୍ପ୍ୟୁଟର ବେସ୍ଡ ହେଇପାରିବନି, ଯାହାଦ୍ୱାରା କ୍ୱେଶ୍ଚିନ୍ ପେପର ଲିକ୍ ର ଯୋଉ ରିସ୍କ ଅଛି ତା କମିଯିବ, ଟ୍ରାନ୍ସପରେନ୍ସି ମେଣ୍ଟେନ ହେଇପାରିବ, ରେଜଲ୍ଟ ଶୀଘ୍ର ବାହାରିବ, ପିଲାମାନଙ୍କର ଆଡମିସନ ଶୀଘ୍ର ହବ? ଯଦି ଇଣ୍ଡିଆ ୟୁପିଆଇ ଭଳି world class digital payment system କରିପାରୁଛି, ସ୍ପେସ୍ ମିଶନ କରିପାରୁଛି, ତେବେ India can also build secure, transparent, technology driven examination system.